24 ବର୍ଷର ସ୍ଥିର ସରକାରରେ ଟି ଫର୍ ଟିମ୍ୱାର୍କରେ ଚାଲିଛି ଲୁଟ୍। ମିଳିମିଶି ଜୀବଜନ୍ତୁଙ୍କ ଟଙ୍କା ଖାଇଗଲେ ସରକାରୀ ବାବୁ। ଆର୍ଟିଆଇ ତଥ୍ୟରୁ ଖୋଲିଲା ପଶୁ ସମ୍ପଦ ବିଭାଗରେ ମହାଠକେଇ। ପଶୁପକ୍ଷୀ କଲ୍ୟାଣ ଯୋଜନା ଆଳରେ କୋଟି କୋଟି ଟଙ୍କା ଆତ୍ମସାତ। ତଦନ୍ତ ପାଇଁ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି। ବିଜେଡି ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ସରକାରୀ ଯୋଜନା ଆଳରେ କୋଟି କୋଟି ଟଙ୍କା ହଡପ କରୁଛନ୍ତି ସରକାରୀ ବାବୁ। ପଶୁପକ୍ଷୀ କଲ୍ୟାଣ ଯୋଜନା ନାଁରେ ପ୍ରାୟ 73 କୋଟି ଟଙ୍କା ହଡପ ଅଭିଯୋଗ ହୋଇଛି। ଏପଟେ ଦୁର୍ନୀତିର ଖୁଲାସା ପରେ ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତଦନ୍ତ ନିର୍ଦ୍ଦେଶ ଦେଇ ମୁଣ୍ଡରୁ ଦୋଷ ଖସାଇ ଦେଇଛି। ଆର୍ଟିଆଇ ତଥ୍ୟରୁ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଓ ଉପନିର୍ଦ୍ଦେଶକଙ୍କ ହସ୍ତାକ୍ଷର ଓ ଷ୍ଟାମ୍ପରେ କୋଟି କୋଟି ଟଙ୍କା ଉଠା ଯାଇଥିବାର ପ୍ରମାଣ ମିଳିଛି, ଯାହା ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ର ଜଳାଞ୍ଜଳି ଦେଇ ଅର୍ଥ ଆତ୍ମସାତ କରିଥିବା ସରକାରୀ ବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଛି, ମାନେ ବିଭିନ୍ନ ବାହାର ଜାଗାରୁ ବିଲ୍ ଦେଇକି, ମାନେ ଯେପରି ଆପଣଙ୍କର ସିଙ୍ଗାପୁରର ଗୋଟେ ବିଲ୍ ଦିଆଯାଇକି ସେଥିରେ ମଧ୍ୟ ମାନେ ୱେବସାଇଟ୍ ଡେଭଲପମେଣ୍ଟ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମାନେ ଲାଗୁଛି ଫର୍ଜରୀ ଗୋଟେ କରାଯାଇଛି। ଦ୍ୱିତୀୟ କଥା ହେଉଛି ବ୍ୟାଙ୍କ ଆକାଉଣ୍ଟଟା ଅପରେଟ୍ ହେଉଛି, ଆମେ ବି ଜାଣିନାହୁ ୱିଦାଉଟ୍ ବୋର୍ଡ ଅଥରାଇଜେସନରେ ବାହାର ଆଉଟସାଇଡ୍ ଲୋକ ଗୋଟେ ନାଁକୁ ପରିବର୍ତ୍ତନ କରିକି, ଷ୍ଟେଟ୍ ଆନିମଲ୍ ୱେଲଫେୟାର ବୋର୍ଡ ହେଉଛି ୟାର ନାଁ, ୟା ପରିବର୍ତ୍ତେ ଆନିମଲ୍ ୱେଲଫେୟାର ବୋର୍ଡ ଓଡ଼ିଶା ଗୋଟେ ନାଁ ଚେଞ୍ଜ କରିକି ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ କରିକି ମାନେ କୋଟି କୋଟି ଟଙ୍କା ଉଠା ହେଉଛି। ତେଣୁ ଏନେ ଆମେ ଲେଖିକି ଦେଇଛୁ ଡାଇରେକ୍ଟରଙ୍କୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଉତ୍ତର ମିଳୁନାହିଁ। ପଶୁପକ୍ଷୀ କଲ୍ୟାଣ ପାଇଁ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ 5 କୋଟି, 2021-22 40 କୋଟି ଓ 2022-23 28 କୋଟି ଟଙ୍କା ପଶୁ କଲ୍ୟାଣ ବୋର୍ଡକୁ ଦେଇଥିଲେ। ଗତ 3 ବର୍ଷର ବାର୍ଷିକ ବଜେଟ୍କୁ ବୋର୍ଡ ସଦସ୍ୟଙ୍କ ଦ୍ୱାରା ଅନୁମୋଦିତ କରାଯାଇ ନାହିଁ। ବୋର୍ଡ ସଦସ୍ୟଙ୍କ ଅଜାଣତରେ ବୈଠକ ବାବଦକୁ 3,75,098 ଟଙ୍କାର ହୋଟେଲ ଖାଇବା ବିଲ୍, ବୋର୍ଡର ବିନା ଅନୁମତିରେ 2 ଜଣ ପଶୁ ସମ୍ପଦ ଅଧିକାରୀ ବୋର୍ଡର ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ କରୁଛନ୍ତି, ବୋର୍ଡର ବିନା ମଞ୍ଜୁରୀରେ 1 ଘରୋଇ ସଂସ୍ଥା ସହ ଚୁକ୍ତି କରି 18,54,194 ଟଙ୍କା ଟେକି ଦେଇଛନ୍ତି ସରକାରୀ ବାବୁ। ସରକାରଙ୍କ ୱେବସାଇଟ୍ ଡିଜାଇନ୍ ଓସିଏସ୍ସି କିମ୍ବା ଏନ୍ଆଇସି ଦ୍ୱାରା କରା ନଯାଇ ଘରୋଇ ସଂସ୍ଥା ଦ୍ୱାରା କରାଯାଇଛି। ସେ କିଛି ନକଲ କାଗଜପତ୍ର ନକଲ ମୋତେ କିଛି ଦେଉନାହାନ୍ତି, ଓଲଟା ମୋତେ ହାରାସମେଣ୍ଟ କରୁଛନ୍ତି ଯେ ଆପଣ ସେଇଟା ଥାର୍ଡ଼ ପାର୍ଟି, ଆପଣ କିଛି ମାଗିପାରିବେ ନାହିଁ ବୋଲି ମୋତେ କହୁଛନ୍ତି। ଆଉ ତା ବାଦ ବହୁତ ବୋର୍ଡ ମେମ୍ବର ମାନଙ୍କର ବିନା ଅନୁମୋଦନରେ ବହୁତ କିଛି ହରିଲୁଟ ହେଉଛି, ଆଉ ସେଠି ଆମର ଜଣେ ଅଣ ଓଡ଼ିଆ ଅଫିସର ସେକ୍ରେଟାରିଏଟ୍ରେ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ମୁଁ ବାରମ୍ବାର ବଶିଷ୍ଠ ସାର୍ଙ୍କୁ କହିଛି, FIRD ସେକ୍ସନର ସେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଆଉ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଥିଲି, ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବି ଏକଥା କହିଛି ଯେ ଅଭିଯୋଗ କରିଛି, କିନ୍ତୁ କିଛି ମୋ ଆସିନାହିଁ, ତା ଫଳପ୍ରଦ କିଛି ଆସିନାହିଁ। ପଶୁପକ୍ଷୀ କଲ୍ୟାଣ ଯୋଜନା ଆଳରେ ସରକାରୀ ବାବୁଙ୍କ ପକେଟ୍କୁ ଯାଇଛି ବିପୁଳ ଅର୍ଥ। ଆର୍ଟିଆଇ ତଥ୍ୟରୁ ଦୁର୍ନୀତିର ଖୁଲାସା ହୋଇଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ। ଦୁର୍ନୀତିଖୋର ଅଧିକାରୀଙ୍କୁ କିଏ ଦେଉଛି ବଳ, କେବେ ହେବ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ବିଭିନ୍ନ ବିଭାଗରେ ବଡ଼ ଦୁର୍ନୀତିର ଖୁଲାସା ପରେ ବି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ, କେବଳ ପ୍ରଚାରରେ ଅଟକିଛି ବିଜେଡି ସରକାରଙ୍କ ଦୁର୍ନୀତି ବିରୋଧୀ ନାରା। ଭୁବନେଶ୍ୱରରୁ ଅବିନାଶ ଦାସ ଏବଂ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।